ଦେଖନ୍ତୁ, ନିର୍ବାଚନ ଯେତିକି ପାଖେଇ ଆସୁଛି, ଉଷ୍ମତା ଧୀରେ ଧୀରେ ସେତିକି ବଢ଼ିବାରେ ଲାଗିଛି। ରାଜ୍ୟ ଏବଂ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ମଧ୍ୟ ଯୋଗାଇ ଦେଉଛନ୍ତି ସାଧାରଣ ଲୋକଙ୍କ ପାଇଁ, ସରକାରୀ କୁହନ୍ତୁ ବେସରକାରୀ କୁହନ୍ତୁ, ସମସ୍ତେ ଗାଁ ଜିଲ୍ଲାରେ ମଧ୍ୟ ଯେତେ ସବୁ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି। କିନ୍ତୁ ସାମ୍ବାଦିକମାନେ, ଯେଉଁମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଯାହାକୁ ଆମେ କହୁଛେ, ତାଙ୍କୁ ଆଜି ଦୟନୀୟ ଅବସ୍ଥାରେ ପଡ଼ିଛନ୍ତି। ଯଦି ସାମ୍ବାଦିକଟିଏ ରୋଗଗ୍ରସ୍ତରେ ମଧ୍ୟ ପଡ଼େ, ତା'ର ଖର୍ଚ୍ଚ ବା ମେଡ଼ିକାଲ ଖର୍ଚ୍ଚ ପାଇଁ ତାଙ୍କ ଯଦି ସେତିକି ସକ୍ଷମ ଅନୁସାରେ ପଇସା ନାହିଁ, ତାଙ୍କ ପାଇଁ କିଛି ସୁବିଧା କରିବା ପାଇଁ ବା କିଛି ମାସିକ କି ଅବସର ପରେ ତାଙ୍କୁ ଭତ୍ତା ଲାଭ କରିବା ପାଇଁ ବାରମ୍ବାର ମଧ୍ୟ ରାଜ୍ୟ ସରକାରଙ୍କୁ ଦାବି କରୁଛି ହେଲେ ସତ୍ତ୍ୱେ, କିନ୍ତୁ କୌଣସି ଦାବି ଅନୁପାତ କରୁନାହାନ୍ତି। ଏଇ କଥା ଆଜି ଆମେ ଆଲୋଚନା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ ନା, ଯେତେ ନିର୍ବାଚନ ପାଖେଇ ଆସୁଛି, ହୁଏତ ଆଉ କିଛି ଦିନ ମଧ୍ୟରେ ଏ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଯିବ। ଲାଗୁ ହେଲା ପରେ ତା ପୂର୍ବରୁ ସରକାର ଅନେକ ଯୋଜନା ମଧ୍ୟ ଡିକ୍ଲେୟାର କରୁଛନ୍ତି। ଯଦି କହିବା ଆଶା କର୍ମୀ କଥା କୁହନ୍ତୁ, ଅଙ୍ଗନବାଡ଼ି କଥା କୁହନ୍ତୁ, ଯେଉଁ ପଞ୍ଚାୟତରାଜ ବିଭାଗ ରହିଛି ସେମାନଙ୍କ କଥା କୁହନ୍ତୁ, ଯେଉଁ ଟିଚରମାନେ ରହିଛନ୍ତି ସେମାନଙ୍କ, ଯେଉଁମାନେ ଦାବି କରି ଆସୁଥିଲେ ସମସ୍ତଙ୍କ ଦାବି ରଖୁଛନ୍ତି। ରଖୁଥିବା ବେଳେ ଏକ ନିନ୍ଦନୀୟ କଥା, ସାମ୍ବାଦିକମାନେ ଯେଉଁମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ସେମାନଙ୍କୁ ଆଜି ଅଣଦେଖା କରୁଛନ୍ତି, ଗୋଟେ ବଡ଼ ଦୁଃଖର କଥା। ଆମେ ଏଇ ବିଷୟରେ ଆମର କଟକ ଜିଲ୍ଲାର ଜଣେ ବରିଷ୍ଠ ସାମ୍ବାଦିକ ରହିଛନ୍ତି, ଯିଏକି ସେ ଗ୍ରାଉଣ୍ଡ ଜିରୋରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ମଧ୍ୟ ସେ କାମ କରିଥିବାର ମଧ୍ୟ ନଜିର ରହିଛି। ଆମେ ତାଙ୍କ ସହିତ ଆଲୋଚନା କରିବା, ଯେଉଁ ଚୌଦ୍ୱ ଅଞ୍ଚଳ ରହିଛନ୍ତି, ଦୀପକ ମଙ୍ଗରା ରହିଛନ୍ତି, ତାଙ୍କ ସହିତ ଆମେ ସେଥିରେ ମଧ୍ୟ ଆଲୋଚନା କରିବା। ଆଜିକା ଦିନରେ ବାସ୍ତବିକ ସାମ୍ବାଦିକତାର କ'ଣ ଶୂନ୍ୟ କ'ଣ କେମିତି ଲଜ୍ଜା ଲାଗିବ ସାମ୍ବାଦିକମାନଙ୍କ ପାଇଁ, ଯେଉଁଟା ଲଜ୍ଜା ରହିଛି। ସରକାର କେବଳ କିଛି ହାତ ଗଣତି ପ୍ରିଣ୍ଟ ମିଡ଼ିଆ ଆଉ ବା ଆମର ବୈଦ୍ୟୁତିକ ଯେଉଁମାନେ ମାନିତ ଅଛନ୍ତି ସେମାନଙ୍କୁ ହାତରେ ରଖି ବା ସେମାନଙ୍କ ସହିତ କେବଳ ସମ୍ପର୍କ ଅଛି, ସେମାନଙ୍କର ଭଲ ମନ୍ଦ କ'ଣ ଅତି ବୁଝାବୁଝି କରୁଛନ୍ତି। ବାସ୍ତବରେ ପୁରା ଗ୍ରାମାଞ୍ଚଳର ହଜାର ହଜାର ସାମ୍ବାଦିକ ଅଛନ୍ତି, ଆପଣଙ୍କର କୁହନ୍ତୁ ୱେବ୍ ଚ୍ୟାନେଲ ସାମ୍ବାଦିକ କୁହନ୍ତୁ, ଆପଣଙ୍କର ଯେଉଁମାନେ ବୈଦ୍ୟୁତିକ ସାମ୍ବାଦିକ କୁହନ୍ତୁ, ଏବଂ ବହୁ ପେପର ଅଛି, ସାପ୍ତାହିକ ପେପର ବି ଅଛି ଆଉ ଡେଲି ପେପର ବି ଅଛି, ସବୁ ପେପର ସାମ୍ବାଦିକମାନେ ଅଛନ୍ତି, ଯେଉଁମାନେ ବିନା ଦରମାରେ ସେମାନେ କାମ କରୁଛନ୍ତି ଲୋକମାନଙ୍କ ପାଇଁ। ଆଜିକାଲି ସବୁ ତଥ୍ୟ ଆସିପାରୁଛି ଗ୍ରାମାଞ୍ଚଳମାନଙ୍କୁ, ବିଭୁତ ହେଇପାରୁନି ବା ଦୁଇ ଫେରାଳ କାଳ ପହଞ୍ଚାଉଛନ୍ତି ତଥ୍ୟ ନେଇଯାଉଛନ୍ତି, ସେମାନଙ୍କ ପାଇଁ ସରକାରଙ୍କର କୌଣସି ଉଦ୍ୟମ ବାଘ ଗଣନା କରୁଛନ୍ତି, କୁକୁର ବିଲେଇ ଗଣିଲେନି, ଏବେ କୁକୁର ଗଣନା କରୁଛନ୍ତି ଏବଂ ପକ୍ଷୀ ଗଣନା କରୁଛନ୍ତି, କେତେ ସାମ୍ବାଦିକ ଅଛନ୍ତି ବାହାନା କରୁଛନ୍ତି, ଯେହେତୁ ସାମ୍ବାଦିକ ଗଣନା ହେଇପାରୁନି ତେଣୁ ତାଙ୍କ ପାଇଁ ଆମେ କିଛି ଯୋଜନା ବିଷୟ କରି ପରିତାପ ବିଷୟ। ଆଉ ସବୁଠୁ ବେଶୀ ପରିତାପର ବିଷୟ ହେଉଛି ଯେ ରାଜ୍ୟସ୍ତରୀୟ ଯେଉଁ ସଂଗଠନ ଅଛି, ତୃଣମୂଳ ସାମ୍ବାଦିକମାନେ କେବଳ ବ୍ଲକ ସ୍ତରରେ ଡେମୋଷ୍ଟ୍ରେସନ କରୁଛନ୍ତି, ଦାବିପତ୍ର ଦେଉଛନ୍ତି, କିନ୍ତୁ ଯେଉଁମାନେ ରାଜ୍ୟସ୍ତରୀୟ ସଂଗଠନ କିଛି ଅଛନ୍ତି ସେମାନେ ଖାଲି ମୁଖ୍ୟମନ୍ତ୍ରୀ ଏବଂ ସରକାରଙ୍କୁ କୃଷି କଲା ଭଳିଆ କାର୍ଯ୍ୟକ୍ରମ ବସୁଛନ୍ତି, ଅନେକ କହିଛନ୍ତି କିଏ ବିସିପି ପାଇବ, କିଏ ଏମ୍ଏଲ୍ସିପି ପାଇବ, କିଏ ନହେଲେ ଆପଣଙ୍କ ସୁବିଧା ସରକାରଙ୍କ ପାଇବ। ସାମ୍ବାଦିକମାନଙ୍କର କ'ଣ ଦାବି ସବୁ ରହିଛି ଯାହାକି ସରକାରଙ୍କର ଉପସ୍ଥାପନ ସରକାର ଶୁଣିବା? ବହୁ ସାମ୍ବାଦିକ, ବହୁ ସଂଗଠନ, ତୃଣମୂଳ ସ୍ତରର ସଂଗଠନ ସେମାନେ ଦାବି କରିଛନ୍ତି, ପ୍ରଥମ ଦାବି କରିଛନ୍ତି ବହୁତ ଦିନ ଯେ ଆମକୁ ସୁରକ୍ଷା ଦେବା, ବହୁ ଜାଗାରେ ଆପଣ ଦେଖୁଛନ୍ତି ଠିକାଦାରମାନେ ଦୁର୍ନୀତି କରୁଛନ୍ତି, ଗୋଟେ ଆର୍ଟିଆଇ କର୍ମୀ କେତେବେଳେ ଯାଇ ମାଗି ଦେଉଛି କ'ଣ ତଥ୍ୟ ମାଗି ଦେଉଛି, ସାମ୍ବାଦିକତାକୁ ନ୍ୟୁଜ୍ କରିଦେଉଛି, ସାଙ୍ଗେ ସାଙ୍ଗେ ତାକୁ ମାଡ଼ ହେଉଛି, ମାଡ଼ କିନ୍ତୁ ପ୍ରଶାସନ ଯେତେବେଳେ ପୋଲିସ ହୁଅ ଅନ୍ୟାନ୍ୟ ପ୍ରଶାସନ ଯେଉଁମାନେ ଅଛନ୍ତି ବ୍ଲକ ଉପରେ, ବ୍ଲକର ଭିଡ଼ିଓ କାହିଁକି ଆସୁନାହାନ୍ତି ଲୋକ ପଚାରିଲାଠୁ, ତାଙ୍କୁ ବି ମାଡ଼ ହେଉଛି, ସାଧାରଣ ମହିଳାମାନଙ୍କୁ ଆସି ଗାଳି ଗୋଜ କରୁଛି, ବହୁତ ଇଏ ହେଇଛି ଯେ ସରକାରଙ୍କ ପାଖରେ ସୁରକ୍ଷା ନାହିଁ ଆମେ ଦାବି କରୁଛୁ। ଆଉ ଦ୍ୱିତୀୟ କଥା ହେଲା ଯେ ସାମ୍ବାଦିକମାନେ କ'ଣ ଦରମା ନାହିଁ, ଯେଉଁ ସାମ୍ବାଦିକ ଅଛନ୍ତି ଗ୍ରାମାଞ୍ଚଳରେ ସେମାନେ ତାଙ୍କ ପରିବାର ଭତ୍ତା ଦେଉଛନ୍ତି, ଯେ ହଜାର ହଜାର ଟଙ୍କା ଆସେ ଭତ୍ତା ଆସେ ଟଙ୍କା ଦୁଇ ହଜାର ଭତ୍ତା ବି ଧୀରେ ଧୀରେ ସେ ପରିବାର ପାଇଁ ସେ ସାମ୍ବାଦିକ ପାଇଁ କେତେ କ'ଣ କିନ୍ତୁ ସେ କେବଳ ଦେଖୁଛନ୍ତି ଆମେ ଯଦି ବୈଦ୍ୟୁତିକର ଆମେ ତା ମୁଖ୍ୟ ଯିଏ ଅଛନ୍ତି ବା ଆମର ପ୍ରିଣ୍ଟ ମିଡ଼ିଆରେ ଯିଏ ମୁଖ୍ୟ ଅଛନ୍ତି ତାଙ୍କ ପାଇଁ ଆମେ ଆକ୍ରେଡିଟେସନ୍ କରିଦେଇ ଦେଉଛୁ, ସେମାନଙ୍କ ପାଇଁ ଭଲ ରହିବ, ତାଙ୍କୁ ପାଟର୍ଣ୍ଣ ମିଳିବ, ତାଙ୍କ ପାଇଁ
ଜମି ଅଛି କି କଥା ଅଛି ମୋର କଥା ଦେଉଛନ୍ତି ଅଳ୍ପ ଲୋକଙ୍କୁ ଦେଇଦେଲେ ସେମାନେ କାହିଁକି ନା ଯେଉଁ ସାମ୍ବାଦିକମାନେ ଯଦି ଆନ୍ଦୋଳନ କରିବେ ତାକୁ ସବୁ କାଟିବେ ସେ ସାମ୍ବାଦିକମାନଙ୍କ ସୁରକ୍ଷା କି ନାହିଁ ଯେ ସମାଜରେ ସେମାନେ ଏକାଠି କରିପାରିବେନି ବା ତାକୁ ବାହାର କରିପାରିବେ ଏଭଳି ଅବସ୍ଥା ହେବ ଇଏ ଦ୍ୱିତୀୟ ଗୋଟେ ଦାବି ଆଉ ଦ୍ୱିତୀୟ ଦାବି ହେଉଛି ରାଜ୍ୟସ୍ତରୀୟ ଯେଉଁ ସାମ୍ବାଦିକ ସବୁ ସଂଗଠନ ଗୁଡ଼ିକ ରହିଛି ସେ ସରକାରଙ୍କୁ କ'ଣ ମାନେ ସବୁ ସାମ୍ବାଦିକମାନେ ଅଛନ୍ତି ତାଙ୍କ ପାଇଁ କ'ଣ ସେ କହୁଛନ୍ତି ଶେଷ ପଦକ ଆମର ପାଞ୍ଚ ଛଅଟି ବଡ଼ ବଡ଼ ସଂଘ ଅଛି ମୁଁ ସେମାନଙ୍କୁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି ନା ନେଲେ ବି କିଛି ଅସୁବିଧା ନାହିଁ ଆମର ପ୍ରସନ୍ନ ଭାଇ ଅଛନ୍ତି ପ୍ରସନ୍ନ ମହାନ୍ତି ଅଛନ୍ତି ମୁଁ ଦେଖୁଛି ଭଲ ସେ ବସୁଛନ୍ତି ଟିଭି ଆଲୋଚନା ମଧ୍ୟରେ ଦୟାକରି ସାମ୍ବାଦିକମାନଙ୍କ ପାଇଁ କ'ଣ ଆଜି ଆମର ବିଭୂତିକର ଅଛନ୍ତି ସେ ବି 2000 ଲୋକଙ୍କୁ ଏବେ କରୁଛନ୍ତି ଖୁସି ଆଜ୍ଞା ସେ ଆରମ୍ଭ କରିଛନ୍ତି ଆଉ ବହୁତ ଅର୍ଗାନାଇଜେସନ୍ ଅଛି ଏସିଙ୍କରେ ଅଛି କଳାସ ନାୟକ ଅଛନ୍ତି ତାଙ୍କ ସଂଗଠନ ଭିତରେ କରୁଛନ୍ତି କହିବା ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କୁ ଆଉ ଥରେ ରିକ୍ୱେଷ୍ଟ କରୁଛୁ ଯେ 50,000 ସାମ୍ବାଦିକମାନଙ୍କୁ ଭୁବନେଶ୍ୱରରେ ଏକାଠି କରନ୍ତୁ ରାଜ୍ୟସ୍ତରୀୟ ସଂଗଠନ ଏକାଠି ହୋଇଯାଆନ୍ତୁ 50,000 ସାମ୍ବାଦିକ ଏକାଠି କରନ୍ତୁ ଆମର ତ ସରକାର ବୁଝିବେ ସରକାର ତ ବୁଝୁନି ଆଙ୍କ ଭିତରେ ତ ଏକତା ନାହିଁ ତେଣୁ ଆଗ କଥା କାହିଁ ବୁଝିବେ ଏତେ ଲୋକଙ୍କ କଥା କେମିତି ବୁଝିବେ ଯେଉଁଦିନ ସବୁ ସାମ୍ବାଦିକମାନଙ୍କ ଭିତରେ ଏକତା ଆସିବ ସବୁ ରାଜ୍ୟସ୍ତରୀୟ ସଂଗଠନ ଭିତରେ ଏକତା ଆସିବ ସେହିଦିନ ସରକାର ଜିତିବ ଏବଂ ସାମ୍ବାଦିକମାନଙ୍କ ପାଇଁ ତାଙ୍କର କଥା କୁହ ସୁରକ୍ଷା କୁହ ଆଉ କ'ଣ ପ୍ରୋସେସ୍ ନିର୍ବାଚନ ଆଚରଣ ବିଧି ପୂର୍ବରୁ ସରକାର କି ସାମ୍ବାଦିକମାନଙ୍କ ପାଇଁ କରିବ ବୋଲି ଆଶା ଅଛି ସବୁଦିନ ସକାଳ ମୋତେ ଫୋନ୍ ଆସୁଛନ୍ତି ପ୍ରାୟ ସାମ୍ବାଦିକ କଥା କିଛି ଆଜି ଘୋଷଣା କଲେ ବି ସରକାର କେତେ ତାରିଖ ପର୍ଯ୍ୟନ୍ତ ଅଛି ଘୋଷଣା ହେବ କାଲି କାଲି ମୋତେ କହିଲେ 17 ତାରିଖ ସୁଦ୍ଧା ନିର୍ବାଚନ ଆଚରଣ ବିଧି ଘୋଷଣା ହେବ ତା ପୂର୍ବରୁ ସାମ୍ବାଦିକମାନଙ୍କ ପାଇଁ କିଛି ସେ ଯେଉଁ ଅବସ୍ଥାରେ ସାମ୍ବାଦିକ ଗୋଟେ ତୃଣମୂଳ ସ୍ତରରେ ମୁଁ ସାମ୍ବାଦିକମାନଙ୍କ କାହିଁକି ନା ମୋତେ କହିଲେ ସେ ତା 3000 ହେଇଯାଆନ୍ତା ଆମକୁ ଆଉ ହାତ ପକାଇବାକୁ ପଡ଼ନ୍ତି ଆମକୁ କିଏ କହନ୍ତେନି ବହୁ ସମୟରେ ଆମକୁ କହୁଛନ୍ତି ଆମେ 5 ମିନିଟ୍ ଆମେ କରୁଛୁ ଆମକୁ କିଏ କରିବାକୁ ପଡ଼ୁଛୁ ଆମକୁ ଖୁସି ଲାଗୁନି ତୃଣମୂଳ ସ୍ତର ସାମ୍ବାଦିକମାନେ ଖୁସି ଲାଗୁନି ହାତ ପକାଇବା ପାଇଁ ସେଥିରେ ସରକାର ଯଦି ଆମ ପାଇଁ ନ କରିବେ ସରକାରଙ୍କ ବିରୁଦ୍ଧରେ ଯିବା ଦରକାର ବ୍ଲକ ସ୍ତରୀୟ ପଞ୍ଚାୟତ ସ୍ତରୀୟ ଜିଲ୍ଲା ସ୍ତରୀୟ ଏବଂ ରାଜ୍ୟସ୍ତରୀୟ ସଂଗଠନ ବିପ୍ଳବ କ୍ଷୋଭ ପ୍ରକାଶ କରିବା ଦରକାର ଅଛି ଯାହାଫଳରେ ସାମ୍ବାଦିକ ତୃଣମୂଳ ସଂଗଠନ ହେଇପାରିବ ଆଉ ସମସ୍ତଙ୍କର ଆଶା ଅଛି ମୁଁ ସରକାରଙ୍କୁ କହିବାକୁ ଚାହୁଁଛି ଏଇ ଆଚରଣ ଗୁଡ଼ିକୁ ଆପଣ ତ ମିଶନ ଶକ୍ତିରେ ପଢ଼ାଇବେ ଆପଣ ତ ପଞ୍ଚାୟତ ପ୍ରତିନିଧି ସରପଞ୍ଚ ସବୁ ସଭ୍ୟ ସମସ୍ତଙ୍କୁ ପଢ଼ାଇବେ ଆପଣଙ୍କର ଶିକ୍ଷାବୃତ୍ତି ବି ପଢ଼ାଇବେ ସବୁ ତ ପଚାରିଲେ ଓଡ଼ିଶାରେ ଏ ସାମ୍ବାଦିକ ପୁଣି ଆପଣଙ୍କ ଦୃଷ୍ଟି ନାହାନ୍ତି ଯେ ସାମ୍ବାଦିକ ଭତ୍ତା 5,000 ପଢ଼ାଇଲେ ସବୁ କଲେ ଶିକ୍ଷକମାନଙ୍କ ପାଇଁ କଲେ ସମସ୍ତଙ୍କ ପାଇଁ ସାମ୍ବାଦିକମାନଙ୍କ ପାଇଁ ଭତ୍ତା ପଢ଼ାନ୍ତୁ ଭତ୍ତା ଦିଅନ୍ତୁ କରନ୍ତୁ ଯାହାଫଳରେ ସାମ୍ବାଦିକମାନଙ୍କୁ ଆପଣଙ୍କର ବିକାଶ ପ୍ରକ୍ରିୟାକୁ ଆଗକୁ ନେଉଛନ୍ତି ଆପଣଙ୍କର ବିକାଶର କାର୍ଯ୍ୟକ୍ରମକୁ ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି ସେମାନେ ସାମ୍ବାଦିକ ଏବଂ ଆପଣଙ୍କ ପାଇଁ ସେମାନେ ବି କାମ କରିବେ ବିକାଶ ପାଇଁ କାମ କରିବେ ସେଥିପାଇଁ ମୁଁ ଆଉ ଥରେ ବି ରିକ୍ୱେଷ୍ଟ କରୁଛି ଯେ ସାମ୍ବାଦିକମାନଙ୍କ ପାଇଁ ଏହି ଆଚରଣ ବିଧି ପୂର୍ବରୁ ଘୋଷଣା କରିବେ ଏବଂ ଆହ୍ୱାନ ସାମ୍ବାଦିକ ଗୋଟେ ସାମ୍ବାଦିକ ସରକାର ଗୋଟେ ଯେମିତି ବୈଠକ ମାମଲା କହୁଛନ୍ତି ବିଭିନ୍ନ ସ୍ତରରେ ମଧ୍ୟ ଦରମା କୁହନ୍ତୁ ଭତ୍ତା କୁହନ୍ତୁ ବୃଦ୍ଧି କରୁଛନ୍ତି କିନ୍ତୁ କେଉଁଟା କେଉଁ ସାମ୍ବାଦିକଙ୍କ ଭିତରେ ଏକତା ନାହିଁ ବୋଲି ସରକାର ସେମିତି କିଛି କହୁଥିଲେ କହିଛି ରାଜ୍ୟସ୍ତରୀୟ ସଂଗଠନ ଭିତରେ ଏକତା ନାହିଁ ବିଭିନ୍ନ ଏଜେଣ୍ଡା ନେଇ ରାଜ୍ୟସ୍ତରୀୟ ଆପଣ ଯେମିତିଙ୍କର କୁହନ୍ତୁ ଆପଣ ପ୍ରସନ୍ନ ମହାନ୍ତି କୁହନ୍ତୁ ଯେଉଁମାନେ ଅଛନ୍ତି ଆମର କୁହନ୍ତି ଗୁରୁଜନ ସେମାନେ ନମସ୍କାର ଆମକୁ ବହୁତ ଅଧିକା ଜାଣିଛନ୍ତି ଯେତେ ଅଧିକା ଜାଣିବେ ସେମାନେ ଏକାଠି ପାରୁନାହାନ୍ତି ଆମକୁ ସନ୍ଦେହ ହେଉଛି ଯେ ତାଙ୍କ ଭିତରେ କିଛି ଏଜେଣ୍ଡା ରହୁଛି ଅଲଗା କିଛି ଏଜେଣ୍ଡା ଅଛି ଯାହା ଫଳରେ ସେମାନେ କରୁଛନ୍ତି ସମସ୍ତଙ୍କର ପୁରା ଓଡ଼ିଶାରେ ସବୁ ଜିଲ୍ଲାରେ ସବୁ ପଞ୍ଚାୟତ ସବୁ ବ୍ଲକରେ ସେମାନଙ୍କ ସଂଗଠନ ଅଛି ଯେ ମିଳିବି କଥା ମିଶନ୍ତୁ ମିଳିବି ଡାକରା ଦିଅନ୍ତୁ ସରକାର ଯେତେବେ ହାତୀ କଲମ ଛାଡ଼ିଦେବେ ଗୋଟେ ଦିନ ସରକାରଙ୍କ ପାଇଁ ଲେଖିବାନି ସରକାରଙ୍କ ବିରୁଦ୍ଧରେ ଲେଖିବେ ଆମେ ଲେଖିବୁ ନାହିଁ ଗୋଟାଏ ଦିନ ବନ୍ଦ କରିଦେଲେ ସରକାର ନିଶ୍ଚିନ୍ତ ସାମ୍ବାଦିକମାନଙ୍କ ଆଶା ଅଛନ୍ତି ଭଗବାନ ଭରସା ରାଜ୍ୟସ୍ତରୀୟ ସଂଗଠନଙ୍କୁ ଭରସା ସରକାରଙ୍କ ଆଗାମୀ ଦିନରେ ଆଚରଣ ବିଧି ପୂର୍ବରୁ ନ ହୋଇପାରିଲା ତେଣୁ ଆଉ ନିର୍ବାଚନ ପରେ ମୋତେ ଜଣେ କାଲି ମୋତେ କହିଲେ ନିର୍ବାଚନ ପରେ ବହୁ ସାମ୍ବାଦିକ ଜ୍ୟାକେଟ୍ ପଡ଼ିବ ବହୁ ନ୍ୟୁଜ୍ ପେପର୍ ବନ୍ଦ ହୋଇଯିବ
ଆମର ଇଲେକ୍ସନ୍ ନିର୍ବାଚନ ସରିଲା ମାନେ ଏବେ ଯଦି ନ ହେବ କେବେ ହେବ ତେଣୁ ସରକାରଙ୍କୁ ଅନୁରୋଧ କରୁଛୁ ସାମ୍ବାଦିକମାନଙ୍କ ପାଇଁ ଘୋଷଣା କରୁ ବଡ଼ ବଡ଼ ସାମ୍ବାଦିକମାନେ ଯେଉଁ ରହିଛନ୍ତି ଇଭେଣ୍ଟରେ ମଧ୍ୟ ଆସୁଛନ୍ତି ରବିଦାସ ପ୍ରଦାତ କୁହନ୍ତୁ ତା ସହିତ ପ୍ରଦୀପ ଶତପଥୀ କୁହନ୍ତୁ ବିଭିନ୍ନ ବଡ଼ ବଡ଼ ସେଥିରେ ସରକାରଙ୍କୁ କଲ୍ୟାଣ ଜାତି କରୁଛନ୍ତି ସାମ୍ବାଦିକମାନଙ୍କର କମିଶନର ଗଠନ କରିବା ବିଭିନ୍ନ ସୁରକ୍ଷା ଯେଉଁମାନେ ମିଡ଼ିଆ କମିଶନର ଗୋଟେ ଗଠନ କରିବା ଦୀର୍ଘ ଦିନ ଦାବି ହେଉଛି କୌଣସି କାର୍ଯ୍ୟକାରୀ ଆପଣ ଯେଉଁମାନେ କହିପାରିବେ ସେ ତ ହେଉଛନ୍ତି ଆବଶ୍ୟକ ସେମାନେ ଆମ ପାଇଁ ମାର୍ଗଦର୍ଶକ ସାମ୍ବାଦିକମାନଙ୍କ ପାଇଁ ସେମାନେ ମୁଁ କରୁଛନ୍ତି କିନ୍ତୁ ସେ କିନ୍ତୁ କରୁଛନ୍ତି ଯେଉଁ ଚ୍ୟାନେଲରେ ଯାଇ କରୁଛନ୍ତି ସେ ଚ୍ୟାନେଲ ହିଁ ସରକାର ତେଣୁ ତାକୁ ଆଗୁଆ କୁହାଯାଉଛି ତୁମେ ଏତିକି କହିବ ଏତିକି କହିବ ସେମାନଙ୍କ ଇଚ୍ଛା ଥିଲେ ବି ସେମାନେ କହିପାରୁନାହାନ୍ତି ସାମ୍ବାଦିକମାନେ ଏତିକି କହୁଛନ୍ତି ସାମ୍ବାଦିକମାନଙ୍କ ପାଇଁ ସୁରକ୍ଷା ଏଣେ ଆସିବା ଦରକାର ଆଉ କିଛି ନୁହେଁ ବଡ଼ କଥା ହେଲା କହିଲେ ମିଡ଼ିଆ କମିଶନ ପାଇଁ ଗୋଟେ ଆନ୍ଦୋଳନ ହୋଇଥିଲା ଏଇ 14 ଆରମ୍ଭ ହୋଇଥିଲା ମିଡ଼ିଆ କମିଶନ କରାଯାଉଥିଲା ଓ ଆମେ ଜିଲ୍ଲାପାଳଙ୍କୁ ଆମେ ରାଜ୍ୟପାଳଙ୍କୁ ନିଯୁକ୍ତ ଦେଇଥିଲୁ ଦେଇଥିଲୁ ଆରେ ସାରା ଓଡ଼ିଶା ତା ଚର୍ଚ୍ଚା ବି କରୁନାହାନ୍ତି ରାଜ୍ୟସ୍ତରୀୟ ଯେଉଁ ସଂଗଠନ ଅଛନ୍ତି ଯେଉଁମାନେ ମୁଖ୍ୟ ଅଛନ୍ତି ତାଙ୍କୁ କୁହାଯାଇଥିଲା ମିଡ଼ିଆ କମିଶନ କରାଯିବ ଯାହାଫଳରେ ସାମ୍ବାଦିକମାନଙ୍କର ଯେଉଁ ଅସୁବିଧା ହେବ ଯେଉଁ କେସ୍ ହେଉଛି ଯେଉଁ ଗଣ୍ଡଳ ହେଉଛି ମାଡ଼ ହେଉଛନ୍ତି ସେଇଠି ସେଇଠି ନିଷ୍ପତ୍ତି ହେବ ସେଇଠି ଡିସ୍କସନ୍ ଏଜେଣ୍ଡା ରାଜ୍ୟସ୍ତରୀୟ ସଂଗଠନ ଅଲଗା ଆମେ ତୃଣମୂଳସ୍ତରର ସାମ୍ବାଦିକମାନେ ଆମେ ହଇରାଣ କରୁଛୁ ଆଗାମୀ ଦିନରେ ମୁଁ ରିକ୍ୱେଷ୍ଟ କରୁଛି ତୃଣମୂଳ ସଂଘର ସମସ୍ତ ସାମ୍ବାଦିକମାନେ ଆପଣ ଭାବୁଥିଲେ ମୁଁ କୌଣସି ସଂଗଠନ ସହିତ ଅଛନ୍ତି ଆପଣ ସଂଗଠନ ନୁହନ୍ତି ଆପଣ ବ୍ୟକ୍ତି ଆପଣ କାମ କରୁଛନ୍ତି ଆପଣ ଏରିଆ ପାଇଁ ଆମେ କେବଳ ରାଜ୍ୟସ୍ତରୀୟ ସଂଗଠନ ପାଇଁ ଆମେ ତୃଣମୂଳ ସ୍ତରର ସାମ୍ବାଦିକମାନେ ଆମେ ଯଦି ଆନ୍ଦୋଳନ କଲେ ସେ ମଧ୍ୟ ସରକାରଙ୍କୁ ମଧ୍ୟ ନିବେଦନ କରିଛନ୍ତି ଆଉ ତୁରନ୍ତ ଯୋଉ ନିର୍ବାଚନ ଆଚରଣ ବିଧି ଲାଗିବା ପୂର୍ବରୁ ତୁରନ୍ତ ସାମ୍ବାଦିକମାନଙ୍କ ପାଇଁ କିଛି ଗୋଟେ ଘୋଷଣା କରନ୍ତୁ ଯାହାଫଳରେ ସେମାନେ ଯୋଉ ଗ୍ରାଉଣ୍ଡ ଜିରୋରେ ବା ଯେଉଁ ତୃଣମୂଳ ସ୍ତରରେ ଯେଉଁ ସାମ୍ବାଦିକତା ଅଛନ୍ତି ସେମାନେ ବହୁତ ଦୟନୀୟ ଅବସ୍ଥାରେ ରହିଛନ୍ତି ଯେଉଁ ରାଜ୍ୟସ୍ତରୀୟ ଯେଉଁ ସାମ୍ବାଦିକ ସଂଘ ଗୁଡ଼ିକ ରହିଛି ଯେଉଁ ବଡ଼ ବଡ଼ ସାମ୍ବାଦିକମାନେ ରହିଛନ୍ତି ଯିଏକି ଡିବେଟ୍ କୁହନ୍ତୁ ଟିଭି ପରଦାରେ ଆସି ବଡ଼ ବଡ଼ ବାହା ବାହା ମାରୁଛନ୍ତି କିନ୍ତୁ ଗ୍ରାଉଣ୍ଡ ଜିରୋରେ ଯେଉଁ ସାମ୍ବାଦିକମାନେ ରହିଛନ୍ତି କେତେବେଳେ ତାକୁ ଆକ୍ରମଣ ହେଉଥିବ କେତେବେଳେ ମିଛ କେସ୍ରେ ପଶାଇ ଦିଆଯାଉଛି କିନ୍ତୁ ବିଭିନ୍ନ ସମସ୍ୟାରେ ସେ ସମ୍ମୁଖୀନ ହେଉଛନ୍ତି ତାଙ୍କର କୌଣସି ସପୋର୍ଟ ମିଳୁନାହିଁ ଯାହାକି ଗୋଟେ ମିଡ଼ିଆ କମିଶନର ଯେମିତି ମହିଳା କମିଶନ ବିଭିନ୍ନ କମିଶନ ସବୁ ଅଛି ମିଡ଼ିଆ କମିଶନ ଗଠନ ପାଇଁ ଦୀର୍ଘ ଦିନ ବା ଦୀର୍ଘ ବର୍ଷର ଦାବି ହେଉଛି କିନ୍ତୁ ସରକାର କୌଣସି ଶୁଣୁନାହାନ୍ତି ଏବେ ସମୟ ଆସିଛି ଯେଉଁ କଥା କହୁଥିଲେ ଯଦି ଆମେ ସରକାରଙ୍କର ଭଲ କରିବା ନାହିଁ ନା ଖରାପ କରିବାନି ନିରବ ଭାବରେ ଆମେ ଯେଉଁ କଲମ ଛାଡ଼ ଆନ୍ଦୋଳନ କରିବା ପାଇଁ ମଧ୍ୟ 14ରେ ସଜବାଜ ହେବାର ଏଇ 14ରୁ ଆରମ୍ଭ ହେବ ଯାହା ମଧ୍ୟ ସେ କିଛି ସମୟ ପୂର୍ବରୁ ଆମକୁ ସୂଚନା ଦେଉଥିଲେ ଦେଖାଯାଉ ନିର୍ବାଚନ ଆଉ ତ କିଛି ଦିନ 2-3 ଦିନ ଭିତରେ ହୁଏତ ପୋର୍ଟର ପୋର୍ଟର ଲାଗିଯାଇପାରେ ତା ପୂର୍ବରୁ ସାମ୍ବାଦିକମାନଙ୍କ ପାଇଁ କ'ଣ ଅବସୁନା କରିଛନ୍ତି ରାଜ୍ୟ ସରକାର କଟକରୁ ପ୍ରଦୀପ କୁମାର ନାୟକ ରିପୋର୍ଟର ଷ୍ଟୁଡ଼ିଓ।